ନମସ୍କାର ବନ୍ଧୁଗଣ, MM ସାଇବର କ୍ୟାପ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ନ୍ୟାସନାଲ ହେଲ୍ଥ ମିଶନ ପକ୍ଷରୁ ଡିଷ୍ଟ୍ରିକ୍ଟ ମେଡ଼ିକାଲରେ କିଛି ନିଯୁକ୍ତି ରହିଛି। ତ ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଭିଡ଼ିଓ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଲେଟେଷ୍ଟ ଜବ୍ ଫେତ୍ ଅପଡ଼େଟ୍ ବହୁତ ଶୀଘ୍ର ଆସେ, ତେଣୁ ଆପଣଙ୍କୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଏହି ନିଯୁକ୍ତିଟି ନ୍ୟାସନାଲ ହେଲ୍ଥ ମିଶନ ପକ୍ଷରୁ ଆସିଛି, ଅଫିସିଆଲି ନୋଟିଫିକେସନ୍ ରଖି ରହିଛି ମାଲକାନଗିରି ଡିଷ୍ଟ୍ରିକ୍ଟ ପକ୍ଷରୁ। ତ ଫ୍ରେଣ୍ଡସ୍, ଏଥିରେ ସାତ ପ୍ରକାରର ନିଯୁକ୍ତି ରହିଛି, ସାତ କେଟେଗୋରିର ପୋଷ୍ଟ ରହିଛି। ଆମେ ଆପଣଙ୍କୁ ଦେଖେଇଦେବୁ, ଦେଖନ୍ତୁ କି ୱେଲକମ୍ ଇଣ୍ଟର ରହିଛି କି ଏବଂ ସାକ୍ଷାତକାର ମଧ୍ୟ ନିଯୁକ୍ତି ଦିଆଯିବ। ଆମେ ଦେଖନ୍ତୁ ପେଡ଼ିଟିସିଆନ୍, DECI, କନସଲ୍ଟାଣ୍ଟ ମେଡ଼ିସିନ୍, NPHC, ମେଡ଼ିକାଲ ଅଫିସର ସବୁ ପୋଷ୍ଟ ରହିଛି। ଭେକେନ୍ସି ରହିଛି ଆମର ସବୁଠାରେ ଗୋଟେ କେଟେଗୋରି ରହିଛି କି ଏବଂ ମେଡ଼ିକାଲ ଅଫିସର MBBS, SNCU। ଏଥିରେ ଆପଣ ତିନୋଟି ଭେକେନ୍ସି ରହିଛି। ଆପଣ ଦେଖନ୍ତୁ, ପ୍ରଥମେ ରହିଛି 66,650 ଆମକୁ ସାଲାରି ମିଳିବ। ଏଥିରେ ସବୁଠାରେ 50,000 ଉପରୁ ଆମକୁ ସାଲାରି ମିଳିବ ଏଇ ଜବ୍ରେ। ମାନେ ମେଡ଼ିକାଲରେ ନିଯୁକ୍ତି ସୁଯୋଗ ପାଇପାରିବେ, ଯେଉଁ ପିଲାମାନେ ବି ଇଚ୍ଛୁକ ପ୍ରାର୍ଥୀମାନେ ସେମାନେ ଆବେଦନ କରିପାରିବେ। ଏର ୱେଲକମ୍ ଇଣ୍ଟର ରହିଛି 10:30-12 ମଧ୍ୟରେ, 4/3/20 ମାର୍ଚ୍ଚ 4 ତାରିଖର ରହିଛି ଡେଟ୍। ଆପଣ ଯାଇପାରିବେ, ଇଣ୍ଟରଭ୍ୟୁ ଦେଇପାରିବେ। ମେଡ଼ିକାଲରେ ନିଯୁକ୍ତି ରହିଛି, ଆପଣଙ୍କୁ 50,000 ଉପରେ ସାଲାରି ମିଳିବ। ଏଥିରେ ଆପଣ ଦେଖିପାରିବେ ମୋ ସ୍କ୍ରିନ୍ରେ ଶୋ କରୁଛ କି ଆମର ସାତଟି କେଟେଗୋରିର ପୋଷ୍ଟ ରହିଛି। ଆପଣ ଦେଖନ୍ତୁ ସବୁଠାରେ 50,000 ଉପରକୁ ସାଲାରି ରହିଛି, ମନ୍ଥଲି ପର୍ ମନ୍ଥ ଆପଣଙ୍କୁ ମିଳିବ। ତ ଅଧିକ ଜଣ ହେଲେ ଆପଣ ଏହାର ଅଫିସିଆଲ ୱେବସାଇଟ୍ ଦେଖି ରହିଛି www.malkanagiri.nic.in। ଆପଣ ଏ ଅପସନ୍ ମଧ୍ୟ ଚେକ୍ କରିପାରିବେ ଏଇ ନୋଟିଫିକେସନ୍, କିମ୍ବା ଏହାର PDF ଆପଣ ଡାଉନଲୋଡ଼ କରି ଦେଖିପାରିବେ। ଆମର ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଚ୍ୟାନେଲ୍ ମଧ୍ୟ କ୍ଲିକ୍ କରିକି ଡାଉନଲୋଡ଼ କରି ଭଲସେ ପଢ଼ିପାରିବେ ଏବଂ ତା'ପରେ ଆପଣ ଇଣ୍ଟରଭ୍ୟୁ ଯାଇପାରିବେ। ଆପଣ ହେଉଛି ୱେଲକମ୍ ରହୁଛି ଏର ଅଫିସିଆଲ୍ ଦେଖ ରହିଛି ଏଠି, ଆପଣ ହେଉଛି ଯାଇପାରିବେ ସେ ଆଡ୍ରେସ୍କୁ, ଅଫିସ୍ ଅଫ୍ ଦ CDMPHO ଅକମ୍ ଡିଷ୍ଟ୍ରିକ୍ଟ ମିଶନ୍ ଡିରେକ୍ଟର ମାଲକାନଗିରି। ଆପଣ ଏଇ ଆଡ୍ରେସ୍କୁ ଯାଇକି ଦେଇପାରିବେ। ଆପଣ ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏଇ ଫର୍ମକୁ ପ୍ରିଣ୍ଟ କରିକି ସାଙ୍ଗ ନେଇକି ଯିବାକୁ ପଡ଼ିବ। ଯେଉଁ ପିଲାମାନେ ବି ଇଣ୍ଟରଭ୍ୟୁ ଯିବେ ସେମାନେ ଏଇ ଫର୍ମକୁ ସାଙ୍ଗ ନେଇଯିବା। ଏହି ଫର୍ମର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଲିଙ୍କ୍ ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିବେ PDFଟି ଏବଂ ତା'ପରେ ପ୍ରିଣ୍ଟର୍ରେ ପ୍ରିଣ୍ଟ କରିପାରିବେ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।